ଏ ହେଉଛି କୁଚିଣ୍ଡା ବସ୍ ଷ୍ଟାଣ୍ଡର ସକାଳ 6:10 ଦୃଶ୍ୟ। ଏଠି ସକାଳ 6:00 ଷ୍ଟ୍ରିଟ୍ ଲାଇଟ୍ ସବୁ ବନ୍ଦ କରି ଦିଆଯାଉଛି ଏବଂ ବସ୍ ଷ୍ଟାଣ୍ଡ ଏରିଆ ଅନ୍ଧକାର ହୋଇଯାଉଛି। କୁଚିଣ୍ଡାକୁ ଭୁବନେଶ୍ୱରରୁ 8 ବସ୍ ଆସି ପାଖାପାଖି ଏହି ସମୟରେ ପହଞ୍ଚୁଛି। କୁଚିଣ୍ଡା ବସ୍ ଷ୍ଟାଣ୍ଡର ଏହି ସମୟରେ ଝାରସୁଗୁଡ଼ା ସମ୍ବଲପୁର କେନ୍ଦୁଝର ବସ୍ ବାହାରୁଛି। ଏହି ସମୟରେ ବସ୍ ଷ୍ଟାଣ୍ଡ ଏରିଆ ଅନ୍ଧକାର ରହୁଛି, ଯାହାଫଳରେ ଅନେକ ସମସ୍ୟା ଦେଖାଯାଉଛି। ତେବେ ଏଠି କେତୋଟି ଚା ଦୋକାନରେ ଲାଇଟ୍ ଓ ବସ୍ ଷ୍ଟାଣ୍ଡରେ ଥିବା ଶନି ମନ୍ଦିରର ଜଳୁଥିବା ଲାଇଟ୍ରେ କିଛି ମାତ୍ରାରେ ଆଲୁଅ ଦେଖାଯାଉଛି ଏବଂ ଏହି ସମୟରେ ବସ୍ରେ ଯିବା ଆସିବା ପାଇଁ ଯାତ୍ରୀମାନେ ଅନ୍ଧକାର ଯୋଗୁଁ କିଛି ମାତ୍ରାରେ ହଇରାଣରେ ପଡ଼ୁଛନ୍ତି। ତେଣୁ 6:00 ଷ୍ଟ୍ରିଟ୍ ଲାଇଟ୍ ବନ୍ଦ ନକରି ବିଦ୍ୟୁତ୍ ବିଭାଗ ଆଉ କିଛି ସମୟ ଅବଧି କଲେ ଯିବା ଆସିବା କରୁଥିବା ଯାତ୍ରୀମାନେ ହଇରାଣରୁ ରକ୍ଷା ପାଇପାରନ୍ତେ ବୋଲି କୁହାଯାଇଛି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।